ନେଳିଆ ଜଣ୍ଡିସ ବୋଲି ଗୋଟେ ନୂଆ ଜଣ୍ଡିସ ବାହାରିଛି, ତେଣୁ ସେ ନେଳିଆ ନେଳିଆରେ ସେ ସରକାର ବଙ୍ଗୋପସାଗରକୁ ପଳେଇବ। ସେ ଜନ ଆକ୍ରୋଶ ଯେଉଁ ସମାବେଶ ହେଉଛି, ସେଇଟା ସାରା ଓଡ଼ିଶାରେ ଗୋଟେ ଅଦ୍ଭୁତ ପ୍ରକାର ଶାସନ ଚାଲିଛି। ଏଠି ନେତା ଶୂନ୍ୟ, ନେତାଙ୍କର କିଛି ପାୱାର ନାହିଁ, ଏଠି ଜନପ୍ରତିନିଧିମାନଙ୍କର କୌଣସି ପାୱାର ନାହିଁ। ତେଣୁ ଜନପ୍ରତିନିଧିମାନେ ଜଗତସିଂହପୁର ଏଇ ଯେଉଁ ଯଦିଓ ମହାଙ୍କ କାର୍ଯ୍ୟାଳୟକୁ ଆସିଥିଲେ ସେସୁଲ, ତାଙ୍କର ଲ୍ୟାଡ଼ ସେ ଯାକ ଉନ୍ନୟନ ପାଣ୍ଠି, ସେ ଉନ୍ନୟନ ପାଣ୍ଠି ଗୋଲ ହେଇଯାଉଛି, କିଏ ଜାଣିପାରୁନି। ତେଣୁ ଏଠି MLA MP ଯେଉଁମାନେ ଅଛନ୍ତି ଜନପ୍ରତିନିଧି, ସେ ଘରେ ଶୋଇଗଲେଣି। ଏଠି ପାଣ୍ଡିଆନ ଶାସନ ଚାଲିଛି, ଗୋଟେ ପାଣ୍ଡିଆନ ସଂସଦ ଓଡ଼ିଶାକୁ କେତେ ଦୂର ଆଗକୁ ନେଇଯାଇପାରିବେ। ଜନପ୍ରତିନିଧିମାନେ ଯଦି ଗଣତନ୍ତ୍ରକୁ ଠିକ୍ ଭାବରେ ନ ଚଲେଇ ପାରିବେ, ତାହେଲେ ଗଣତନ୍ତ୍ର ଏଠି ଓଡ଼ିଶାରେ ଚାଲିଛି ବୋଲି କିଛି ମାନେ ନାହିଁ। ତେଣୁ ଆଜିକାଲି ଯେଉଁ ବର୍ତ୍ତମାନ ଚାରିଆଡ଼େ ଖାଲି ନେଳିଆ ବ୍ୟାନର ମରାହେଉଛି, ଏଠି ମତ୍ସ୍ୟ ଚାଷ, ଏଠି ଶକ୍ତି ସଞ୍ଚୟ, ଏଠି ସଶକ୍ତ ମହିଳା, ସବୁଆଡ଼େ ଖାଲି ନେଳିଆ, ଚାରିଆଡ଼େ ଖାଲି ନେଳିଆ। ତେଣୁ ତାଙ୍କୁ ବର୍ତ୍ତମାନ ଜଣ୍ଡିସ ଦେଖାଲେଣି, ନେଳିଆ ଜଣ୍ଡିସ ବୋଲି ଗୋଟେ ନୂଆ ଜଣ୍ଡିସ ବାହାରିଛି, ତେଣୁ ସେ ନେଳିଆ ନେଳିଆରେ ସେ ସରକାର ବଙ୍ଗୋପସାଗରକୁ ପଳେଇବ। ଆନ୍ଦୋଳନ, ଜନ ଆକ୍ରୋଶର ଆନ୍ଦୋଳନ ସାରା ରାଜ୍ୟରେ ସବୁ ବ୍ଲକରେ ଏ ଆନ୍ଦୋଳନ ଚାଲିଛି, ଏବଂ ଆପଣ ଦେଖୁଛନ୍ତି ଆମ ସାଙ୍ଗରେ ବ୍ଲକରେ ସମସ୍ତ ପ୍ରକାରରେ ମହିଳା ଏବଂ ଯୁବଗୋଷ୍ଠୀ ତଥା ସମସ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି, ଏବଂ ଜନସାଧାରଣ ମଧ୍ୟ ଆମ ସହିତ ଏ ଆନ୍ଦୋଳନରେ ସାମିଲ ଅଛନ୍ତି। ନିଶ୍ଚିନ୍ତ ଭାବରେ ଏ ଜନ ଆକ୍ରୋଶର ଶିକାର ହେଉଛନ୍ତି ସରକାର, ତେଣୁ ଆପଣ ଦେଖୁଛନ୍ତି ଜନତାଙ୍କର ଯେଉଁ ଆକ୍ରୋଶ ଅଛି ତାର ପ୍ରତିଫଳନ ସେମାନଙ୍କ କଥାରେ ଆପଣ ଶୁଣୁଛନ୍ତି, ତେଣୁ ଏହା ନିଶ୍ଚିନ୍ତ ଭାବରେ ସଫଳ ହେବ ବୋଲି ମୁଁ ଭାବୁଛି।